ଆସିଛି ଛାଡ଼ଖାଇ। ମାସକର ଧର୍ମ ମାସ ପରେ ଜମିବ ଆମିଷ ଆସର। ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଗ୍ରାହକଙ୍କ ଭିଡ଼। ଗତକାଲି ଶନିବାର ସଂକ୍ରାନ୍ତି କାରଣରୁ ଆମିଷ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିଲା। ଗାଁ ଭାଁ ଗ୍ରାହକ ବଜାରକୁ ଯାଇ ଆମିଷ କିଣିଥିଲେ। ଆଜି ରବିବାର ହୋଇଥିବାରୁ ଆମିଷ ବଜାରରେ ସକାଳୁ ଭିଡ଼ ଜମିଛି। ଆଉ ଆମିଷ ଦର ବି ହାଇ ରହିଛି। ମଟନ କେଜି 800, ଇଲିଶି କେଜି 1800, ନଦୀ ଚିଙ୍ଗୁଡ଼ି 400, ଗୋଲ୍ଦା ଚିଙ୍ଗୁଡ଼ି 600, କଙ୍କଡ଼ା କେଜି 200ରୁ 1600 ପର୍ଯ୍ୟନ୍ତ ରହିଛି। ସେଭଳି ପୋହଳା ମାଛ 250, ରୋହି ମାଛ 200, ଭାକୁର ମାଛ 200 ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଚିନ୍ମୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ରାଜଧାନୀର କେଉଁ ଜାଗାରେ ଅଛନ୍ତି ଏବଂ ସେଠି ଭିଡ଼ କେତେ ରହିଛି? କାହିଁକି ନା କାର୍ତ୍ତିକ ମାସ ଧର୍ମ ମାସ ସରିବା ପରେ ଯେହେତୁ ଛାଡ଼ଖାଇ ଶନିବାର ପଡ଼ିଥିଲା, ଲୋକ ଅଧିକାଂଶରେ ମନେଇ ନଥିଲେ, କିନ୍ତୁ ଆଜି ରବିବାର ରହିଛି, ତେଣୁ ପ୍ରବଳ ଭିଡ଼ ଦେଖାଦେଉଛି। ଦେଖନ୍ତୁ ବିଦ୍ୟୁତ୍ ପ୍ରଭା, ଯେହେତୁ ଧର୍ମ ମାସ କାର୍ତ୍ତିକ ଚାଲିଥିଲା, ଲୋକମାନେ ହବିଷ ବ୍ରତ କରୁଥିଲେ ଏବଂ ବିଶେଷ କରି ନିରାମିଷ ଖାଦ୍ୟ ଖାଉଥିଲେ, ଆମିଷକୁ ବର୍ଜନ କରିଥିଲେ। ବର୍ତ୍ତମାନ କାର୍ତ୍ତିକ ମାସ ସରିଛି ଏବଂ ଆମେ ଯେମିତି ଦେଖିଥିଲେ ଗତକାଲି ଛାଡ଼ ଥିଲା, କିନ୍ତୁ ସଂକ୍ରାନ୍ତି ଶନିବାର ପାଇଁ କେଉଁଠି ନା କେଉଁଠି ଛାଡ଼ ଟିକେ ଫିକା ପଡ଼ିଲା। କିଛି ଲୋକ ଛାଡ଼ ପାଳିଥିଲେ, ଆଉ କିଛି ଲୋକ ଛାଡ଼ ପାଳିନଥିଲେ। ଆଜି ପୁରା ରବିବାର ରହିଛି, ପୁରା ମାର୍କେଟରେ ପ୍ରତ୍ୟେକଟି ଭୁବନେଶ୍ୱରର ପ୍ରତ୍ୟେକଟି ମାର୍କେଟରେ ପୁରା ବେଶ୍ ଭିଡ଼ ଲାଗି ରହିଛି। ଆପଣ ଏ ଭିଜୁଆଲ୍ ଦେଖି ଜାଣିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି, ଏବଂ ବିଶେଷ କରି ଦାମ ମଧ୍ୟ ଆଜି ଟିକେ ଯେହେତୁ ଛାଡ଼ ରହିଛି ଏବଂ କାଲି ଲୋକମାନେ ପାଳିନାହାନ୍ତି, ମାସ ତମାମ ଲୋକମାନେ ନିରାମିଷଠୁ ଦୂରରେ ଥିଲେ ଏବଂ ଆଜି ରବିବାର ରହିଛି, ରବିବାର ମାନେ ଆଇଁଷ ରବିବାର, ସେଥିପାଇଁ ପୁରା ଭିଡ଼କୁ ରେଟ୍ ମଧ୍ୟ ଟିକେ ଚଢ଼ା ରହିଛି। ଆପଣଙ୍କୁ ରେଟ୍ ମଧ୍ୟ ଜଣାଇବାକୁ ଚାହିଁବି, ରେଟ୍ ଟିକେ ଯେହେତୁ ମଟନ କଥା କହିବି, ଯଦି ଆଜି 800 ଟଙ୍କା କେଜି ରହିଛି ମଟନ, ଆଉ ମଟନ ବି ବିଭିନ୍ନ ବାହାର ଜାଗାରୁ ଆସିଛି, ପଶ୍ଚିମବଙ୍ଗ କୁହନ୍ତୁ ବା ଜଙ୍ଗଲୀ ମଟନ, ବିଭିନ୍ନ ଭେରାଇଟି ଅଫ୍ ମଟନ ରହିଛି, ସେଗୁଡ଼ିକ ଆସିଛି। ଏବଂ ତା ସହିତ ଇଲିଶିର ଦାମ ରହିଛି 1800 ଟଙ୍କା, ଚିଙ୍ଗୁଡ଼ିର ମଧ୍ୟ ଭେରାଇଟି ଅଛି, ଚିଙ୍ଗୁଡ଼ି 400 ଟଙ୍କା ରହିଛି, ଯେଉଁ ବାଗଦା ଚିଙ୍ଗୁଡ଼ି ଗୁଡ଼ିକ ରହିଛି ତା'ର ଦାମ 600 ଟଙ୍କା ରହିଛି, ଏବଂ ମାଛ ମଧ୍ୟ କେଉଁଠୁ ପଛରେ ରହିନି, ବିଭିନ୍ନ ଭେରାଇଟିର ମାଛ ମଧ୍ୟ ମାର୍କେଟକୁ ଆସିଛି। ପୋହଳା କଥା କହିବେ ଯଦି, ପୋହଳା 250, ରୋହି 200, ଭାକୁର 200, ମିଟକଲ 240, ପାମ୍ପଲେଟ 700, ଏବଂ ତା ସହିତ ଚାଇନା ପାମ୍ପଲେଟ ମଧ୍ୟ ରହିଛି, ଏବଂ ବିଭିନ୍ନ ଭେରାଇଟିର ମାଛ ମଧ୍ୟ ମାର୍କେଟରେ ରହିଛି। ଯେଉଁମାନେ ଆମିଷ ଗୋଟେ ମାସ ପର୍ଯ୍ୟନ୍ତ ଖାଇନଥିଲେ ସେମାନଙ୍କ ପାଇଁ ଆଜି ବେଶ୍ କିଛି ପ୍ରତିକ୍ରିୟା ନେବା, ଆମେ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ଶନିବାର ଥିଲା, ଟିକେ ଯଦି କହିବା ଫାଙ୍କା ଥିଲା, ଲୋକେ ପାଳିନଥିଲେ, ଆଜି କେମିତି? କାଲି ତ ଥିଲା ଶନିବାର, କାଲି ଲୋକ ସେମିତି ସଂକ୍ରାନ୍ତି ଥିଲା ଖାଇଲେନି, ଆଉ ସମସ୍ତେ ଗୋଟେ ଦିନ ଚାହିଁ ପଡ଼ିଲେ, ରବିବାର ଆଜି ଥିଲା ଛୁଟି ଦିନଟା, ଆଜି ଛୁଟି ଦିନ ସମୟ ଚାହିଁ ବସିଲେ, ମାଛ ବି ନାହିଁ, ଏଇ ସର୍ଟେଜ୍ ମାଛ 10ଟା ସୁଦ୍ଧା ଶେଷ। ରେଟ୍ ଭାକୁର ରହିଛି 260, ରୋହି ହେଉଛି 240, ଆଉ ମିଟିକାଲଟା 260। ହଁ, ବେପାର ସବୁଦିନଠୁ ମାସ ସାରା ବେପାର, ଆଜି ଆମେ ଗଲୁ 10ଟା ସୁଦ୍ଧା ମାସ ସରିଯାଉଛି। ମାଛ 50 କିଲୋ ଆସିଥିଲା, ସେଇଟା ପିପିଲିରୁ ଲୋକାଲ ମାଛ, ଦେଶୀ ମାଛ ଧରା ହେଇଯାଇଥିଲା। ଆଉ ଯେଉଁ ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆମିଷ କିଣିବା ପାଇଁ ଆସିଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ମାସ କାର୍ତ୍ତିକ ମାସ ଥିଲା, ଆପଣମାନେ ଆଜି ଛାଡ଼? ନାଇଁ, ମୁଁ ସବୁଦିନ ଖାଉଛି, ସବୁଦିନ କାର୍ତ୍ତିକ ମାସକୁ ମୁଁ କିଛି ଇଏ କରିନି। କ'ଣ କହିଲେ? ଆଜି ମୁଁ ଭାକୁର ନେଇଛି। ନାଇଁ ନାଇଁ, ସମାନ ସେ ଠିକ୍ ଅଛି। ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନଉଥିଲେ, କିଛି ଲୋକ ତ କାର୍ତ୍ତିକ ମାସ କରିଛନ୍ତି, କିଛି ଲୋକ କାର୍ତ୍ତିକ ମାସ ଯେଉଁମାନେ କରିନାହାନ୍ତି ସେମାନେ ଆସୁଛନ୍ତି ଏବଂ ମାଛ କିଣିକି ରହୁଛନ୍ତି। ଇଏ ହେଉଛି ପୁରା ଚିତ୍ର, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମାସି, ଆପଣ କାର୍ତ୍ତିକ ମାସ କରିଥିଲେ? ଆମର ମୁସଲିମ ଅଟେ। ଇଏ ହେଉଛି ପୁରା ମାର୍କେଟର ଚିତ୍ର, ବିଭିନ୍ନ ଭେରାଇଟିର ମାଛ ରହିଛି, ପାମ୍ପଲେଟ୍ କୁହନ୍ତୁ, ଭାକୁର କୁହନ୍ତୁ, ରୋହି କୁହନ୍ତୁ, ବିଭିନ୍ନ ପ୍ରକାର ମାଛ ବିକ୍ରି ହେଉଛି ଏବଂ ଲୋକମାନେ ବେଶ୍ କିଣୁଛନ୍ତି, ଯେହେତୁ ମାସ ତମାମ ସେମାନେ କାର୍ତ୍ତିକ ବ୍ରତ କରୁଥିଲେ ଏବଂ ଆମିଷ ବ୍ୟଞ୍ଜନ ଗ୍ରହଣ କରୁନଥିଲେ। ଆଜି ଯେହେତୁ ରହିଛି ଆମିଷ ବାର ମଧ୍ୟ ରହିଛି, ରବିବାର ରହିଛି, ସେଥିପାଇଁ ଟିକେ ଭିଡ଼ ମଧ୍ୟ ରହିଛି, ରେଟ୍ ମଧ୍ୟ ଟିକେ ଚଢ଼ା ରହିଛି ପୂର୍ବ ଅପେକ୍ଷା। ଯେମିତି ଆମିଷ ମାର୍କେଟରେ ଆମେ ଦେଖୁଥିଲେ ଟିକେ ଚଢ଼ା ରେଟ୍ ରହିଛି, ମାଛ କଥା କୁହନ୍ତୁ, ମଟନ କଥା କୁହନ୍ତୁ ବା ଚିକେନ୍ କଥା କୁହନ୍ତୁ, ଟିକେ ଆମିଷ ଚଢ଼ା ରହିଛି ଏବଂ ଭିଡ଼ ମଧ୍ୟ ଲାଗି ରହିଛି। ବିଦ୍ୟୁତ୍ ପ୍ରଭା,
ଯେଉଁଭଳି ଭାବେ ପୁରା ଚିତ୍ର ଆପଣ ଦେଖାଉଥିଲେ, ପ୍ରତିକ୍ରିୟା ଆସୁଥିଲା କେହି କେହି କାର୍ତ୍ତିକ ମାସ କରିଛନ୍ତି, କେହି କେହି କରିନାହାନ୍ତି, କିନ୍ତୁ ଆମିଷ ବଜାରରେ ଭିଡ଼ ଲାଗି ରହିଛି ଏବଂ ଚଢ଼ା ଦର ଯାହା ରହିଛି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ତମାମ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।